ସୌମ୍ୟାଙ୍କ ତନୟା ଏବେ ବିଜେପି ମୁହାଁ। ଟିକେଟ ମିଳିଲେ କେଉଁଠୁ ଲଢ଼ିବେ ନିର୍ବାଚନ? ଋଣ ଜାଲିଆତି ମାମଲାରେ ସମ୍ବାଦ ଭବନ ଛନ୍ଦି ହେବା, ଏହି ମାମଲାରେ ବାପା ସୌମ୍ୟ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ସମସ୍ତଙ୍କୁ ଯେତିକି ଚକିତ କରିନଥିଲା, ତାହାଠାରୁ ଅଧିକ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା ଅପ୍ରତ୍ୟାଶିତ ଭାବେ ସମ୍ବାଦର ସମ୍ପାଦକ ପଦରୁ ସୌମ୍ୟଙ୍କ ଅବ୍ୟାହତି। ତତ୍ସଙ୍ଗେ ସଙ୍ଗେ ତନୟା ପଟ୍ଟନାୟକଙ୍କୁ ସମ୍ବାଦର ସମ୍ପାଦକ ଭାବେ ଦାୟିତ୍ୱ ମିଳିବା ଏବଂ ଏହାର ଗୋଟିଏ ଦିନ ପରେ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ବିଜେପିର 2 କେନ୍ଦ୍ରମନ୍ତ୍ରୀଙ୍କ ସହ ତନୟା ମଞ୍ଚ ସେୟାର କରିବା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଦିନ କେଇଟା ମଧ୍ୟରେ ଏଭଳି ପରିବର୍ତ୍ତନ ହୁଏତ କେହି ଦେଖିନଥିବେ। କଥା ଏତିକିରେ ସରିନି। ମଞ୍ଚ ଉପରେ 2 କେନ୍ଦ୍ରମନ୍ତ୍ରୀ ତନୟାଙ୍କୁ ଭୂୟସୀ ପ୍ରଶଂସା କରି ଅନେକ ଚର୍ଚ୍ଚା ପାଇଁ ବାଟ ଖୋଲିଛନ୍ତି। ହେଉଥିବା ଚର୍ଚ୍ଚା ଅନୁଯାୟୀ ତନୟା ଖୁବ୍ ଶୀଘ୍ର ପଲିଟିକାଲ ଇନିଂସ ଖେଳିବାକୁ ଯାଉଛନ୍ତି, ଆଉ ତାହା ବି ପୁଣି ବିଜେପିରୁ, ଯାହାର ମୂଳଦୁଆ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ପଡ଼ିଥିବା ଶୁଣିବାକୁ ମିଳୁଛି। ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସାମିଲ ହୋଇ ଧର୍ମେନ୍ଦ୍ର ଯେଉଁ ଢଙ୍ଗରେ ତନୟାଙ୍କୁ ପ୍ରଶଂସାରେ ପୋତି ପକାଇଲେ, ତାହା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏହାଛଡ଼ା ଅନେକ ସମୟରେ ଧର୍ମେନ୍ଦ୍ର ମାର୍ଗଦର୍ଶନ ଦେଉଥିବା କଥା କହି ତନୟା ଏହି ଜନଚର୍ଚ୍ଚାକୁ ଆଗକୁ ବଢ଼ାଇଥିବା କୁହାଯାଉଛି। କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ତନୟା ରାଜନୈତିକ ମଇଦାନକୁ ଓହ୍ଲାନ୍ତି ତେବେ କେଉଁଠାରୁ? ବାପା ଲଢ଼ୁଥିବା ଖଣ୍ଡପଡ଼ା ଆସନରୁ ନା ଅନ୍ୟ କେଉଁ ଆସନରୁ? ବିଧାନସଭା ନା ଲୋକସଭା? ଶୁଣିବାକୁ ମିଳୁଛି ବାପା ଲଢ଼ୁଥିବା ଖଣ୍ଡପଡ଼ା ଆସନରୁ ତନୟା ଲଢ଼ିବା ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ଏହାଛଡ଼ା ଖଣ୍ଡପଡ଼ାରେ ସୌମ୍ୟଙ୍କ ବିରୋଧରେ ଜନ ଆକ୍ରୋଶ ରହିଛି। ତେଣୁ ଏହି ଆସନରୁ ଲଢ଼ିଲେ ରାଜନୈତିକ କ୍ୟାରିୟର ଆରମ୍ଭରୁ ଝୁଣ୍ଟିବାକୁ ପଡ଼ିପାରେ। ତେଣୁ ସୁରକ୍ଷିତ ଆସନ ଭାବେ କଟକ ଜିଲ୍ଲାର କୌଣସି ବିଧାନସଭା ଆସନରୁ ଲଢ଼ିପାରନ୍ତି ତନୟା। କଟକ ସହ ତନୟାଙ୍କର ପାରିବାରିକ ସମ୍ପର୍କ ରହିଛି, ତେଣୁ ଏଠାରୁ ଲଢ଼ିଲେ ସେମିତି ବିଶେଷ କିଛି ସମସ୍ୟା ରହିବନି ବୋଲି କୁହାଯାଉଛି। କିନ୍ତୁ ପୂର୍ବରୁ ଅନେକ ଥର ତନୟା ରାଜନୀତିକୁ ଆସିବେନି ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ତେଣୁ ଆଗାମୀ ଦିନରେ ତନୟାଙ୍କୁ କେବଳ ସମ୍ପାଦକ ନା ସମ୍ପାଦକ କମ୍ ରାଜନେତା ଭାବେ ଦେଖିବାକୁ ମିଳିବ, ତାହା ଉପରେ ସମସ୍ତଙ୍କର ନଜର ରହିବ।